ଭାଇ ତ ଭୁଜରେ ହୋଟେଲ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟରେ ଚାକିରି କରିଥିଲା, ଡିପାର୍ଟମେଣ୍ଟ ଅଫ୍ ସର୍ଭିସରେ। ଆଉ ସେ ଏଇ ପୂଜା ଦିନ, ଗଣେଶ ପୂଜା ଦିନ ଜନ୍ମଦିନ ଥିଲା। ସେଇଠି ତ ନନଭେଜ୍ ଆଲାଉ, ମତଲବ ଭେଜ୍ ନନଭେଜ୍ ଆଲାଉ ନାହିଁ। ସେଇଠୁ ଯାଇଥିଲା ଚିକେନ୍ କିଣି 22 କିଲୋମିଟର ପାଖାପାଖି ସେ ଅଞ୍ଚଳରେ। ଆଉ ଏମିତି ସେ ଚିକେନ୍ କିଣିକି ଆସିଲା, ଆସିକି ଗୋଟେ ହଠାତ୍ ବଡ଼ ମଇଁଷିଟା ଆଗକୁ ଆସିଲା, ଇଏ ପଛରେ ବସିଥିଲା। ଆଗରେ ଯେଉଁ ପିଲାଟି ଚଲାଉଥିଲା, ଆକ୍ସିଡେଣ୍ଟ ହେବା ଫଳରେ ତା ହାତଟି ଆଉ ଗୋଡ଼ଟି କ'ଣ ଭାଙ୍ଗା ଭାଙ୍ଗି ହେଇଛି। ଆଉ ଇଏ ସେ ପାଖାପାଖି ମେଡ଼ିକାଲରେ ତାକୁ ନିଆହେଲା। ଆର ମୁଣ୍ଡ କ'ଣ ଟିକେ ବାଜି ଯାଇଥିଲା ଯେ ଆକଗଡ଼ ମେଡ଼ିକାଲ, ସେ ଭୁଜ ସିଟିର ଡୋଲାବିରମ ବୋଲି ଗୋଟେ ଜାଗାଟେ ଅଛି, ସେଇଠି ସେ ସେଇ ଢୋଲାବିରମ ହୋଟେଲରେ କାମ କରୁଥିଲା। ଆଉ ସେ ତ ହୋଟେଲରେ ସେ ଥିଲା। ବର୍ତ୍ତମାନ ଦେଢ଼ ମାସ ହେଲା ସେ ଯାଇଥିଲା, ଜଏନ୍ କରିଥିଲା ନୂଆ। ଆଉ ସେଇ ବିଷୟରେ ମୋତେ କିଛି ଜାଣିନି କିଛି। ଯାହା ତ ହେଲା ଆଉ ସେ ଫେରିବନି। ଆଉ ସରକାରଙ୍କୁ କିଛି ଯଦି ସାହାଯ୍ୟ କରାଯିବ ବୋଲେ ଆମେ ଚଳିବୁ, କିଛି ଉପକୃତ ହେବୁ। ଆଉ ଖଦାଳ ପ୍ରଧାନଙ୍କର ମୁଁ ସବୁ କଥା ଜାଣିଛି। ଏ କଥା ତାଙ୍କର ସେ ରୋଜଗାରକ୍ଷମ ଏଇ ପୁଅଟି ଥିଲା। ଏଇ ପୁଅ ସାହାଯ୍ୟରେ ତାଙ୍କର ଘର ଚଳୁଥିଲା, ତାଙ୍କ ପରିବାର ଚଳୁଥିଲେ। ବର୍ତ୍ତମାନ 3 ଦିନ ହେଲା ସିଏ ଚାଲିଯିବା ପରେ ଖଦାଳ ପ୍ରଧାନ ନତମସ୍ତକ ହୋଇକି ସେ ଆଉ କିଛି କରିପାରୁନାହାନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଆମେ ଚାହୁଁଛୁ କେମିତି ଖଦାଳ ପ୍ରଧାନଙ୍କର ପୁଅ ତ ଚାଲିଗଲେ, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ମିଳିବ ତାହେଲେ ଆମେ ଆମ ଘରଟାକୁ ସାଇତିକି ଯାଇପାରିବୁ ଆଜ୍ଞା। ଆଉ ପୁଅ ତ ଗୁଜୁରାଟରେ ରହୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଥିଲେ ସେଠି କମ୍ପାନୀରେ ରହିକି। ଏମିତି କ'ଣ ତ ସେଠୁ ଖବର ଆସିଲା ଯେ ବାଇକ୍ ମାଡ଼ ହେଇଯାଇଛି ବୋଲି। ଏମିତି ହେଇକି ସେ ଆଇସିରେ 2 ଦିନ ରଖିଦେଲେ, ତାପରେ 2 ଦିନ ପରେ ଡେଥ୍ ହେଇଗଲା। କ'ଣ ଅନୁରୋଧ କରିବି? ଯାହା ଅନୁରୋଧ ତାଙ୍କର ସହାୟତା ଯାହା ଦେବେ, ଆଉ କ'ଣ ଅନୁରୋଧ କରିବି? ମୋର ତ ସମ୍ପତ୍ତି ବୋଲି ତ ଯେଉଁ ସେ ତ ଚାଲିଗଲା, ତାଙ୍କ ଇଚ୍ଛାରେ ଯାହା ସହାୟତା କରିବେ। ରୋଜଗାର ପୁଅ ତ ରୋଜଗାର କରେ, ମୁଖ୍ୟ ରୋଜଗାର ସିଏ, ତା ରୋଜଗାରରେ ଆମେ ଚଳୁ। ଆଉ